ହାଏ ସାଙ୍ଗମାନେ, ବହୁତ ଦିନ ପରେ ବ୍ଲଗ ଆସିଗଲା। ମୁଁ ଏବେ ଯାଉଛି ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଏହି ଦେଖନ୍ତୁ ମୋ ପୁଅ ଝିଅ। ମୁଁ ଏବେ ମୋ ଫ୍ୟାମିଲି ସହିତ ଅଟୋରେ ବସିଗଲି। ଏବେ ଆମେ କିଛି ଭଲ ଭଲ ଦୃଶ୍ୟ ଦେଖି ସାରି ଯାତ୍ରା ପାଖରେ ପହଞ୍ଚିଗଲୁ। ଅଟୋ ଷ୍ଟାଣ୍ଡରୁ କିଛି ବାଟ ଚାଲିକି ଯିବାକୁ ପଡ଼ିଲା। ରାସ୍ତାରେ ଲୋକ ବହୁତ ଭିଡ଼ ଥିଲେ। କି ଭାଗ୍ୟ ମୋର, ପହଞ୍ଚୁ ପହଞ୍ଚୁ ରଥରେ ବସିଥିବା କାଳିଆ ଠାକୁରକୁ ଦର୍ଶନ କଲି। ଜୟ ଜଗନ୍ନାଥ। ବଡ଼ ଦାଣ୍ଡରେ ଜଗାକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ଏଠାରେ ଭକ୍ତମାନେ ଆନନ୍ଦରେ ନାଚୁଥିଲେ। ତାଙ୍କ ନାଚ ଦେଖି ମନ ବହୁତ ଖୁସି ହେଇଗଲା। ଏଠାରେ ପ୍ରସାଦ ଦିଆଯାଉଥିଲା। ଭକ୍ତମାନେ ଅଧାରେ ପହଞ୍ଚେଇଥିବା ରଥକୁ ପୁଣି ଟାଣିଲେ। ରଥ ପହଞ୍ଚିଯିବା ପରେ ବହୁତ ଦୁଃଖ ଲାଗିଲା। ପୁଣି ଆମ ଜଗା ରଥରେ ଚଢ଼ିବ ଆର ବରଷକୁ। ଏବେ ଯିବା ଆମେ ମାଉସୀ ମାଙ୍କ ମନ୍ଦିର ପାଖକୁ। ମାଉସୀ ମାଙ୍କ ମନ୍ଦିର ବହୁତ ସୁନ୍ଦର ସଜା ହେଇଥିଲା। ସାମ୍ନାରେ କେତେ ସାରା ଖେଳନା ଥିଲା। ମୁଁ ଏବେ ମୀନା ବଜାର ଭିତରକୁ ପଶିଗଲି। ମୀନା ବଜାର ଭିତରେ ବହୁତ ସାରା ଜିନିଷ ଆସିଥିଲା। ମୁଁ ଏବେ ବିଶାଲ ବିଗ୍ ବଜାର ଭିତରେ ପଶିଗଲି। ଡ୍ରେସକୁ ଦେଖୁ ଦେଖୁ ଟିକେ ଖେଳିବା ପାଇଁ ଇଚ୍ଛା ହେଲା। ୱାଉ, ଏତେ ସାରା ଦୋଳି ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ବୁଲି ସାରି ଭୋକ ଲାଗିଲା। ମିଠା ମକା ଟିକେ ଖାଇଦେଲି। କିଛି ଜିନିଷ କିଣି ସାରି ମୋ ବ୍ଲଗଟି ଏତିକିରେ ସରିଗଲା।